ବଡ଼ବିଲ ରିଙ୍ଗ ରୋଡ୍ ବିବାଦ, ଗ୍ରାମବାସୀଙ୍କ ସହ ଆଲୋଚନା କଲେ ରାଷ୍ଟ୍ରୀୟ ଜନଜାତି ଆୟୋଗ। ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍କୁ ମଞ୍ଜୁରୀ ମିଳିଛି। ତେବେ ରିଙ୍ଗ ରୋଡ୍ ସର୍ଭେ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଭଦ୍ରାସାହି ଓ ସେରେଣ୍ଡା ପଞ୍ଚାୟତ ଏହାକୁ ବିରୋଧ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କ କହିବା କଥା, ରିଙ୍ଗ ରୋଡ୍କୁ ସେମାନେ ବିରୋଧ କରୁନାହାନ୍ତି, ମାତ୍ର ଗ୍ରାମ ଉଚ୍ଛେଦ କରି ରିଙ୍ଗ ରୋଡ୍ ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। ଏଠାରେ ପ୍ରକାଶ ଯେ ବାଇପାସ୍ ରିଙ୍ଗ ରୋଡ୍ ନିର୍ମାଣ ନିମନ୍ତେ ପୂର୍ବରୁ ଯେଉଁ ନକ୍ସା ପ୍ରସ୍ତୁତ, ସେଠାରେ କୌଣସି ଗ୍ରାମବାସୀ ପ୍ରଭାବିତ ହେଉନଥିଲେ। ତେବେ ନୂତନ ଭାବେ ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଏହାଦ୍ୱାରା ଅନେକଗୁଡ଼ିଏ ପରିବାର ବିସ୍ଥାପିତ ହେବେ ବୋଲି ଅଭିଯୋଗ ହୋଇଛି। ତେଣୁ ସେରେଣ୍ଡା ଓ ଭଦ୍ରାସାହି ଓ ସେରେଣ୍ଡା ଦୁଇଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ହୋଇଥିବାରୁ ସେମାନେ ରାଷ୍ଟ୍ରୀୟ ଜନଜାତି କମିଶନରଙ୍କ ନିକଟରେ ଗୁହାରି କରିଥିଲେ। ତେଣୁ ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଇଏ ଭଦ୍ରାସାହି, କାଶିଆ କଖ ଆଉ ଝଡ଼ଗାଁ, ଇଏ ସାମୂହିକ ଭାବରେ କମିଶନରକୁ ସେମାନେ ଗୋଟେ ଚିଠି ଦେଇଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ କମିଶନର ପାଖରେ ଯେ ଆମର ବଡ଼ବିଲ ବାଇପାସ୍ ଗୋଟେ ରୋଡ଼ ହେଉଛି। ବଡ଼ବିଲ ବାଇପାସ୍ ରୋଡ଼କୁ ଆମେ ଅପୋଜ୍ କରୁନାହୁଁ, କିନ୍ତୁ ଯେଉଁଟାରେ ସେମାନେ ନେଇକି ଯାଉଛନ୍ତି ଆଉ ତା'ର ଅନ୍ୟ ସାଇଡ଼୍ରେ ବି ରୋଡ଼ ଯାଇପାରିବ, ଯେଉଁଠିକି କମ୍ କ୍ଷୟକ୍ଷତି ହେବ, କିନ୍ତୁ ସେମାନେ ସେ ରୋଡ଼କୁ ନ ହେଇକରି ଆଉ ପ୍ରପୋଜ୍ କରୁଛନ୍ତି ଯେଉଁଠିକି ଗାଁ ଲୋକ ସହିତ ସେମାନେ କଥା ହେଇନାହାନ୍ତି। ଏମିତି ଏକ କମ୍ପ୍ଲେନ୍ କମିଶନରକୁ ଦିଆହେଇଥିଲା। ତେଣୁ ସେ ପରିପ୍ରେକ୍ଷୀରେ ମୁଁ, ମୋ ସହିତ ଡେପୁଟି ଡାଇରେକ୍ଟର ଆର୍ କେ ଦୁବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶୋକ ବର୍ଦ୍ଧନ ଏବଂ ଆମର ସିନିୟର କ୍ଲର୍କ ପଲେଇ ବାବୁ, ମୋର ପିଏସ୍ ପି କେ ପରିଡ଼ା, ଆମେ ଓଡ଼ିଶା ଟୁର୍ ଭିତରେ ଇଏ ମଧ୍ୟ ଏକ ପ୍ରୋଗ୍ରାମ୍ କରିକି ଆଜି ଆସିଛୁ। ଆମେ ଗ୍ରାମବାସୀମାନେ କମିଶନର ଯେଉଁ ନିୟମ, ଯେଉଁ ସିଷ୍ଟମ୍ ଅଛି, ଗ୍ରାମବାସୀମାନେ ଯେଉଁ ଆପ୍ଲିକେସନ୍ ଆମକୁ ଦେଇଥିଲେ, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ସେମ୍ ଆପ୍ଲିକେସନ୍ କମିଶନର ତାର ଲେଟରରେ ଅଲରେଡ଼ି ଦେଇଦେଇଛି ଏବଂ ତାଙ୍କ ପାଖରୁ ମାଗିଛି। ଆଜି ପର୍ଯ୍ୟନ୍ତ ଆସିନାହିଁ। ତାକୁ ଟାଇମ୍ ଦିଆହେଇଛି, ସେ ଦେବେ ଟାଇମ୍ ପିରିୟଡ଼ ଭିତରେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କ'ଣ ଦେଉଛି ଏବଂ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଆସିଲା ପରେ ଆମେ ଯାହା ଷ୍ଟଡି କଲୁ ଗାଁ ଲୋକମାନଙ୍କ ସହିତ, ଦୁଇଟାକୁ ଦେଖିଲା ପରେ କମିଶନ ତାର ରେକମେଣ୍ଡେସନ୍ କରିବ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲା ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ଜିଲ୍ଲାପାଳଙ୍କଠାରୁ ଉତ୍ତର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରୀୟ ଜନଜାତି ଆୟୋଗର ସଦସ୍ୟ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତାଙ୍କ ସହିତ ଏହି ଟିମ୍ରେ ରାଷ୍ଟ୍ରୀୟ ଜନଜାତି ଆୟୋଗର ଡେପୁଟି ଡାଇରେକ୍ଟର ଏ କେ ଦୁବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶୋକ ବୋଡେ, ବି କେ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।